ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି କହିଲେ? ଆଜି ମୁଁ ମାମୁଁ ସାଙ୍ଗରେ ପୁଣି ଥରେ ମେଡିକାଲ ଯାଉଛି। ମତେ ବା ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ମାମା ମୁଁ ଆଉ ମାମୁଁ ସାଙ୍ଗ ହେଇ ଯାଉଛୁ ମେଡିକାଲ। ସାଙ୍ଗମାନେ ଆପଣମାନଙ୍କୁ କଣ ଏମିତି ଥଣ୍ଡା ହେଉଛି କି ମୋ ପରିକା? ଦେଖୁନାହାନ୍ତି ସାଙ୍ଗମାନେ, ମୁଁ ଭିତରକୁ ବର୍ତ୍ତମାନ ଯାଉଛି। ଯୋଉଠି ଦେଖାହେବି ସେଠି କେତେ ଭିଡ଼, ପ୍ରବଳ ଲୋକ ହେଇଛନ୍ତି। କେମିତି ଦେଖାହବ ଆମେ ମାଲୋ? ଦେଖିଲେ କେତେ ଲୋକ, କଣ କରିବା କହିଲେ? ଆମେ ଗାଡ଼ିରେ ଠିଆ ହବୁ କଣ? ମାମୁଁକୁ ଠିଆ କରେଇ ଦେଇ ମାମାର ମୋର ଚାଲିଲୁ ବସିବା ପାଇଁ। ସେଠି ମୁଁ ସବୁଆଡେ ସବୁ ଜିନିଷ ଦେଖିଲି। ମାମାର ମୋର ଟିକେ ବସି ପଡିଥିଲୁ, ମାମୁଁ ଯାଇ ଠିଆ ହେଲା। ତାପରେ ମୋତେ ଟିକେ ନିଦ ଲାଗିଲା, ମୁଁ ଶୋଇ ପଡିଲି। ମାମୁଁ ତେଣୁ ଲାଇନରେ ଠିଆ ହେଇଛି। ଆମ ପରେ ଟିକେ ସମୟ ପରେ ଆମ ପାଳି ପଡିଲା, ଆମେ ଦେଖା ହେଲୁ। ତାପରେ